ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କିପରି ଅଛନ୍ତି? ଦେଖନ୍ତୁ, ଆମେ ସପରିବାର ଆମେ ବାହାରି ଯାଇଛୁ ବୁଲିବା ପାଇଁ ମହାରାଷ୍ଟ୍ରର କୋଲ୍ହାପୁର ସ୍ଥିତ ଅମ୍ବାବାଇ ମହାଲକ୍ଷ୍ମୀ ଟେମ୍ପୁଲ। ସକାଳୁ ସକାଳୁ ଆମେ ଉଠିକିରି ସବୁ ଗାଧେଇ ପାଧେଇକିରି ବାହାରି ପଡ଼ିଛୁ। ଅଧା ରାସ୍ତାରେ ଆମେ ଗୋଟେ, ମାନେ ସକାଳ 9ଟା ବେଳେ ଆମେ ଗୋଟେ ହୋଟେଲରେ ଏଠି ଆମେ ନାସ୍ତା କରୁଛୁ। ଦେଖନ୍ତୁ, ମୋ ବାବା ଆଉ ମୋ ଝିଅ ଏଠି ଇଡ଼ଲି ସାମ୍ବର ଖାଉଛନ୍ତି ଆଉ ହଜବ୍ୟାଣ୍ଡ ଆଉ ଶାଶୁ ଖାଉଛନ୍ତି, ପୋହେ ସାଙ୍ଗରେ ସାମ୍ବର ଖାଉଛନ୍ତି। ମୁଁ ଇଡ଼ଲି ବରା ସାମ୍ବର ଖାଉଛି, ପୁଅକୁ ଏଠି ଧରି ଖାଉଛି। ତାପରେ ଆମର ସବୁ ନାସ୍ତା କରିବା ସରିଗଲା। ନାସ୍ତା କରିବା ସରିବା ପରେ ପୁଣି ଆମେ ମନ୍ଦିରକୁ ଆମେ ଯାଉଛୁ। ରାସ୍ତାରେ ଆମେ, ମୁଁ ଆଗ ସିଟ୍ରେ ବସି ପଡ଼ିଥିଲି। ତାପରେ ମୋ ଝିଅ କହିଲା, "ମାମା, ମୋ ପାଖକୁ ଆସେ।" ମୁଁ ଝିଅ ପୁଅଙ୍କ ପାଖକୁ ପଛ ସିଟ୍କି ପଳେଇ ଆସିଲି। ମୋ ବାବା ଯାଇକି ଆଗ ସିଟ୍ରେ ବସିଲେ। ମୁଁ ଏଇଠି ମୋ ପୁଅ ଝିଅଙ୍କ ସାଙ୍ଗରେ ମସ୍ତି କରୁଛି, ମୋତେ ବହୁତ ଭଲ ଲାଗୁଛି। ତାପରେ ଆମେ କୋଲ୍ହାପୁରରେ ପହଞ୍ଚିଗଲୁ। କୋଲ୍ହାପୁରରେ ପହଞ୍ଚି ସାରିଲା ପରେ ଆମେ ମନ୍ଦିରକୁ ଯାଉଛୁ। ରାସ୍ତାରେ ଦେଖନ୍ତୁ, ଏଇଠି ରାସ୍ତା ସାଇଡ଼୍ରେ କେମିତି ସବୁ ଫୁଲ, ନଡ଼ିଆ, ଚୁଡ଼ି ସବୁ ମିଳୁଛି ମାଆଙ୍କ ପାଇଁ ନେବା ପାଇଁ। ତାପରେ ଆମେ ଯାଇକି ଲାଇନ୍ରେ ଠିଆ ହେଇଗଲୁ। ଲାଇନ୍ରେ ଠିଆ ହେଲୁ ଯେଉଁ 2 ଘଣ୍ଟା ଲାଇନ୍ରେ ଠିଆ ହେବାକୁ ପଡ଼ିଲା, କାରଣ ଏଇଟା season time, New Year, Xmas season, ସବୁ ଲୋକ ଆସିବେ ବୁଲାବୁଲି କରିବା ପାଇଁ। ତେଣୁ ଲାଇନ୍ରେ ଠିଆ ହେଇକିରି ମାଆଙ୍କୁ ଦର୍ଶନ କଲୁ। 2 ଘଣ୍ଟା ଲାଗିଲା। ଟିକିଏ କଷ୍ଟ ଲାଗିଲା ଛୋଟ ଛୁଆଙ୍କୁ ଧରି 2 ଘଣ୍ଟା ଲାଇନ୍ରେ ଠିଆ ହେବା ପାଇଁ। କିନ୍ତୁ ଫାଇନାଲି ଆମେ ମାଆଙ୍କୁ ଦର୍ଶନ କରିଲୁ, ଭଲ ଭାବରେ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଆମେ ଗଲୁ, ଟିକେ ଲଞ୍ଚ କଲୁ, କାରଣ ଝିଅର ଟିକେ ଦେହ ଭଲ ଲାଗୁନଥିଲା। ତାକୁ ଟିକେ ଟିକେ ଥଣ୍ଡା ଥଣ୍ଡା, ଜ୍ୱର ଜ୍ୱର ଲାଗୁଥିଲା। କଲା ପରେ ଏଠି ଦେଖନ୍ତୁ, ଆମେ ରାତ୍ରି ଭୋଜନ ଡିନର୍ କରୁଛୁ। ଡିନର୍ରେ ନା ଗୋଟେ ବହୁତ ବଡ଼ ଥାଳି ଆମେ ଖାଉଛୁ। ସେଥିରେ 15-17 ପ୍ରକାର ଆଇଟମ୍ ଅଛି। ଏତେ ସାରା ଆଇଟମ୍ ଅଛି ଯେ ମୁଁ ଜମା ବି ସବୁ ଖାଇପାରିଲିନି। ତାପରେ ଆମେ ଏତକ ଖାଇସାରିଲା ପରେ ଆମେ ଯାଇକି ଘରେ ପହଞ୍ଚୁ ପହଞ୍ଚୁ ରାତି 12ଟା ହେଲା। ଆମେ ଯାଇକି କେମିତି କ'ଣ ଘରେ ପହଞ୍ଚିଲୁ, ମୁଁ ଆଉ ତା'ର ଭିଡ଼ିଓ ନେଇପାରିଲିନି, କାରଣ ବହୁତ ଟାୟାର୍ଡ଼ ଲାଗୁଥିଲା। ଏଇ ଏଇସବୁ ଆଇଟମ୍ ଗୁଡ଼ାକ ବି ବହୁତ ଭଲ ଲାଗୁଥିଲା। ମୁଁ ଏତିକିରେ ରହୁଛି।